ଦିଅନ୍ତି। ଯେମିତିକି ଶିଶୁ ଜନ୍ମ ହେବାର ଅଧ ଘଣ୍ଟେ ଭିତରେ ମାଆର କଷ କ୍ଷୀର ଦେବା ନିହାତି ଦରକାର। କଷ କ୍ଷୀର ଖାଇବା ଦ୍ୱାରା ଛୁଆର କଳା ଝାଡ଼ା ବାହାର କରିବାରେ ସାହାଯ୍ୟ କରେ ଆଉ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ସେଇଥିପାଇଁ କହୁଛି ବଡ଼ ମା, ଶିଶୁକୁ ପାଣି ମହୁ ତରଳ ଜିନିଷ କିଛି ଦେବା କଥା ନୁହଁ। ଛଅ ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ହିଁ ଦେବା କଥା। ବାହାର ଖାଦ୍ୟ ଦେଲେ ଛୁଆକୁ ରୋଗ ସଂକ୍ରମଣ ହେବାର ଆଶଙ୍କା ଅଛି। ସେଥିପାଇଁ ଯେତେବେଳେ ତମେ ଜାଣିବ କି ତମକୁ ଲାଗିବ ତାକୁ ଶୋଷ ଲାଗୁଛି, ସେତେବେଳେ କଣ କରିବ ନା କ୍ଷୀର ପିଇବ। ଯେହେତୁ ଛୁଆ ବଡ଼ ହଉଛି ତ ଆମେ ଦିନ ରାତି ଯେତେବେଳେ ପାରିବା ଛୁଆକୁ କ୍ଷୀର ପିଇ ପାରିବା, ଯାହାଦ୍ୱାରା ଛୁଆ ସୁସ୍ଥ ସବଳ ହବ। ଆଉ କ୍ଷୀର ପିଇବା ଦ୍ୱାରା ତମର ବି ନୂଆ କ୍ଷୀର ତିଆରି ହବ ଆଉ ଛୁଆର ଆବଶ୍ୟକତା ପୂରଣ କରିବ। ବୁଝିଲ ବଡ଼ ମା, ତମ ନାତୁଣୀକୁ ଶୀଘ୍ର ଶୀଘ୍ର କ୍ଷୀର ପିଇବା ପାଇଁ ଦିଅ, ଯାହାଦ୍ୱାରା ସେ ଶୀଘ୍ର ଶୀଘ୍ର ବଡ଼ ହବ ଆଉ ସୁସ୍ଥ ସବଳ ହବ। ଏହି କୋରୋନା ସମୟରେ ଆମେ ଖାଦ୍ୟ ଖାଇବା ଅଥବା ଛୁଆକୁ ଖାଦ୍ୟ ଖୁଆଇବା ପୂର୍ବରୁ ଭଲ ଭାବରେ ନିଜର ଓ ନିଜ ଛୁଆର ହାତକୁ ସାବୁନ କିମ୍ବା ଭଲ ପାଣିରେ 20 ସେକେଣ୍ଡ ପର୍ଯ୍ୟନ୍ତ ଧୋଇବା ଦରକାର। ଏହିପରି ନିଜ ହାତର ଉପର ଓ ତଳ ଭାଗ ଏବଂ ମଧ୍ୟ ଭାଗକୁ ଧୋଇବା, ଆଙ୍ଗୁଳି ଏବଂ ମଣିବନ୍ଧ ଭଲ ଭାବରେ ଧୋଇବା, ଶୌଚ ପରେ ହାତକୁ ସାବୁନ ଓ ପାଣିରେ ଧୋଇବା, ସଦାସର୍ବଦା ନିଜ ନଖକୁ ଛୋଟ ଓ ସଫା ରଖିବା। ଏତିକି ହିଁ ନୁହେଁ, କାଶିବା ଓ ଛିଙ୍କିବା ସମୟରେ ରୁମାଲ, କହୁଣୀ ବା ମାସ୍କ ବ୍ୟବହାର କରିବା ଦରକାର। ନିଜ ଆଖି, ନାକ ଓ ପାଟିକୁ ଛୁଇଁବା ଉଚିତ ନୁହେଁ ଏବଂ ଏଠି ସେଠି ଛେପ ପକାଇବା ଉଚିତ ନୁହେଁ। ଏହାଛଡ଼ା ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ସାମାଜିକ ଦୂରତା ରଖିବା ଦରକାର।